ମୁଁ ତମକୁ ଦେଖିପାରୁନି। ମଧୁପୁର ବୋଲି ଏକଥା ତ ମତେ କହିନଥିଲ। ଜାଣିଥାନ୍ତି କେମିତି? ତା ଛଡା ଶେଷ ଥର ପାଇଁ ତମ ସହିତ ଦେଖା ହେଇଥିଲା ସେ କମ୍ପ୍ୟୁଟର କ୍ଲାସରେ। ବିଶ୍ୱାସ କର ସାଧନା, ବିଲିଭ୍ ମି, ମୁଁ ଅନେକ ଥର ତମ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟକୁ ଯାଇଛି କେବଳ ତମକୁ ଦେଖା କରିବା ପାଇଁ। ମାତ୍ର ମୋର ଦୁର୍ଭାଗ୍ୟ, ମୁଁ ସବୁଥର ସେମିତି ଫେରି ଆସେ। ସାଧନା କିଛି କହୁନ? ଆଗୋଡ଼ି କରୁଛ? ପ୍ରପୋଜାଲ ଉପରେ କିଛି କୁହ ସାଧନା। ତମ ଡାଡି ଜଣେ ମାଜିଷ୍ଟ୍ରେଟ ଆଉ ମୋ ବାପା ସାଧାରଣ ପିଟି ଟିଚର। ତମ ଆରିଷ୍ଟୋକ୍ରାସି ସୋସାଇଟି ସହିତ ପାଦ ପକେଇବାର ଅର୍ଥ ମୋ ପାଇଁ ମସ୍ତ ବଡ଼ ଭୁଲ ହେଇଛି। ତମେ କଣ କହିବାକୁ ଚାହୁଁଛ ସାଧନା? ଭାଗବତ ତୁଳସୀ ଚଉରା ଶାଗ ପଖାଳର ଅଭାବ ସଂସାର ଭିତରେ ମୋ ବାପାଙ୍କର ନୀତି ଆଦର୍ଶ ବିଭୂତ କରି କୌଣସି ଗ୍ୟାରେଣ୍ଟିରେ ମୁଁ ତମକୁ ମ୍ୟାରେଜ କରିବା ସମ୍ଭବ ନୁହେଁ। ସାଧନା ମୋ ବାପା ମତେ ହାଇର ଏଜୁକେସନ ଦେଇଛନ୍ତି। ଆଜି ମୁଁ ଯାହା ବି ଦେଖୁଛି ସବୁ ମୋ ବାପା ବୋଉଙ୍କର କଣ୍ଠରେ ଯୋଉ ବାପା ମୋ ପାଇଁ ଏତେ କରିଛନ୍ତି ମୁଁ କେବେ କେବେ ଅସମ୍ମାନ କରିପାରିବିନି। ମୋର ବି ନା ନାହିଁ। ମୋ ଡାଡି ମାଜିଷ୍ଟ୍ରେଟ ହେଲେ ବି ସେ ବହୁତ ଭଲ ସାଧନା। ମୋ ଡାଡି ମତେ ବହୁତ ଲାଇକ୍ କରନ୍ତି। ତାଙ୍କର ସ୍ନେହ ପ୍ରେମ ଇମୋସନରେ ମୋ ଜୀବନ ଗଢ଼ା ସାଧନା। ଆଉ ଆମ ମ୍ୟାରେଜ ପ୍ରପୋଜାଲକୁ ମୋ ଡାଡି କେବେ ଅସ୍ୱୀକାର କରିବେନି ସାଧନା। କିନ୍ତୁ ମୁଁ ତମକୁ ସେ ଗ୍ୟାରେଣ୍ଟି ଦେଇପାରିବିନି। କିନ୍ତୁ ମୁଁ ତମକୁ ୱାର୍ଡ ଦଉଛି ସାଧନା, ତମ ବାପାଙ୍କୁ ମୋ ଡାଡିଙ୍କ ପାଖକୁ ମ୍ୟାରେଜ ପ୍ରପୋଜାଲ ନେଇ ଆସିବାକୁ ପଡିବନି। ବରଂ ମୋ ଡାଡି ନିଜେ ଯିବେ ତମ ଘରକୁ ମ୍ୟାରେଜ ପ୍ରପୋଜାଲ ନେଇ। କଥାକୁ ଯଦି ବିଶ୍ୱାସ କରୁନ ଏଇ ସିନ୍ଦୁର ରହିଲା ମୋର ଶପଥ।
साधना